ସମସ୍ତଙ୍କୁ ନମସ୍କାର। ଆଶା କରୁଛି ଭଲରେ ଥିବେ ଏବଂ ଏକ୍ଜାମ୍ ପାଇଁ ମଧ୍ୟ ପଢ଼ାପଢ଼ି ଷ୍ଟାର୍ଟ କରିସାରିବେଣି। ଆଜ୍ଞା ହଁ, ଯେଉଁମାନେ ଫର୍ମ ପକାଇ ସାରିଲେଣି ତାଙ୍କ କଥା ଅଲଗା, ଯେଉଁମାନେ ପକାଇ ନାହାନ୍ତି ତାଙ୍କ ପାଇଁ ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ଆମର କୋର୍ଟ କ୍ଲର୍କ ଏକ୍ଜାମ୍ରେ ସବୁବେଳେ ପ୍ରାୟ 3ଟା ପୋଷ୍ଟିଂ ବାହାରିଥାଏ। ଜୁନିୟର କ୍ଲର୍କ, ଷ୍ଟେନୋଗ୍ରାଫର, ଆଉ ଗୋଟେ ହେଲା ଜୁନିୟର ଟାଇପ୍। ତ ଏଇଥିପାଇଁ କ୍ୟାଣ୍ଡିଡେଟ୍ ମାନେ ସବୁବେଳେ ଯିଏ ମ୍ୟାକ୍ସିମମ୍ ଯେଉଁମାନଙ୍କର ଟାଇପିଂ ଟେଷ୍ଟ କିମ୍ବା ଷ୍ଟେନୋଗ୍ରାଫି ନଥାଏ ତ ସେମାନେ ଜୁନିୟର କ୍ଲର୍କ ପାଇଁ ଆପ୍ଲାଏ କରିଥାନ୍ତି। ଆଉ ଯେଉଁମାନଙ୍କର ଟାଇପ୍ ରାଇଟିଂ ସ୍କିଲ୍ ଥାଏ କିମ୍ବା ଷ୍ଟେନୋଗ୍ରାଫି ଥାଏ ସେମାନେ ତାଙ୍କ ନିଜର ରେସ୍ପେକ୍ଟିଭ୍ ପୋଷ୍ଟ ପାଇଁ ସେମାନେ ଆପ୍ଲାଏ କରିଥାନ୍ତି। ତ ଯେମିତିକି ଆପଣ ଦେଖିପାରୁଥିବେ ଥମ୍ବନେଲ୍ରେ ଇମ୍ପୋର୍ଟାଣ୍ଟ ରୋଲ୍ କଥା ମୁଁ କହିଥିଲି। ଏଠି ସବୁଠୁ ବଢ଼ିଆ ଇମ୍ପୋର୍ଟାଣ୍ଟ ରୋଲ୍ ହେଉଛି ଯେଉଁମାନଙ୍କର ଷ୍ଟେନୋଗ୍ରାଫି ସ୍କିଲ୍ ଅଛି, ସାର୍ଟିଫିକେଟ୍ ଅଛି ବା ଟାଇପ୍ ରାଇଟିଂ ସ୍କିଲ୍ ଅଛି, ସେମାନେ ଏକାବେଳେ ଗୋଟେ ଆପ୍ଲିକେସନ୍ରେ 2ଟା ଯାକ ପୋଷ୍ଟ ପାଇଁ ଆପ୍ଲାଏ କରିବେ। କିମ୍ବା ଜୁନିୟର କ୍ଲର୍କ ତା ସହିତ ଜୁନିୟର ଟାଇପିଷ୍ଟ ପାଇଁ ବି ଆପଣ ଆପ୍ଲାଏ କରିବେ। ଯେଉଁମାନେ ନୂଆ ନୂଆ ଫ୍ରେସର୍ ପିଲା ପକାଉଥିବେ ତାଙ୍କୁ ଏ ବିଷୟରେ କିଛି ଜଣାନଥିବ, ଧ୍ୟାନ ଦେଇକି ଜାଣି ନିଅନ୍ତୁ। ଯେଉଁମାନେ ଆପ୍ଲାଏ କରିନାହାନ୍ତି ଦୟାକରିକି, ଯଦି ଆପଣଙ୍କର ଟାଇପ୍ ରାଇଟିଂ ସ୍କିଲ୍ ଅଛି ଆଉ ଇଚ୍ଛୁକ ଅଛନ୍ତି କି 2ଟା ଯାକ ଚାକିରି କରିବା ପାଇଁ, 2ଟା ଯାକ ଆପ୍ଲାଏ କରିବା ପାଇଁ, ତ ଆରାମସେ ଆପ୍ଲାଏ କରିପାରିବେ, କିଛି ଅସୁବିଧା ନାହିଁ। ଆପ୍ଲାଏ କରି ତ ଦେବେ, କିନ୍ତୁ ଏଇଠି ଆପଣଙ୍କର ଗୋଟେ କ୍ୱେଶ୍ଚିନ୍ ଆସୁଥିବ ମନରେ ଯେ ଯଦି ଜଣେ 2ଟା କିମ୍ବା 3ଟା ପାଇଁ ଆପ୍ଲାଏ କରେ ତାହେଲେ ତା ପାଇଁ ଏକ୍ଜାମ୍ କିଭଳି ହେବ? ଏକାବେଳେ 3ଟା ଯାକ ପେପରରେ ଏକ୍ଜାମ୍ ଦେବେ, 3ଟା ଯାକ ପୋଷ୍ଟ ପାଇଁ ଏକ୍ଜାମ୍ ଦେବେ ନା କ'ଣ? ତ ଏଇଟା ଦେଖନ୍ତୁ, ମୁଁ ସିଲାବସ୍ ଦେଖାଇ ଦେଉଛି ଆପଣଙ୍କୁ। ଜୁନିୟର କ୍ଲର୍କ କମ୍ କପିଷ୍ଟ ପୋଷ୍ଟ ପାଇଁ ଆପଣଙ୍କର ପାର୍ଟ 1ରେ 3ଟି ପେପରରେ ଏକ୍ଜାମ୍ ହେଉଛି। ଇଂଲିଶ, ଆରିଥମେଟିକ୍, ଜେନେରାଲ୍ ନଲେଜ୍, ଯେଉଁଟାକି 100 ମାର୍କର ହେଉଛି। ଠିକ୍ ସେଇଭଳିଆ ଦେଖନ୍ତୁ ଜୁନିୟର ଟାଇପିଷ୍ଟ ପୋଷ୍ଟରେ ସିଏ ବି ଇଂଲିଶର 100 ମାର୍କର ଏକ୍ଜାମ୍ ହେଉଛି। ଜୁନିୟର ଷ୍ଟେନୋଗ୍ରାଫି ମଧ୍ୟ ଇଂଲିଶର 100 ମାର୍କର ହେଉଛି, ଯେଉଁଟାକି ଆମର ପାର୍ଟ 1ରେ ଯାଏ। ଆଉ ବାକି ପାର୍ଟ 1 କ୍ୱାଲିଫାଇ କଲା ପରେ ସ୍କିଲ୍ ଟେଷ୍ଟ ଏବଂ ଟାଇପିଂ ଟେଷ୍ଟ ହୋଇଥାଏ। ତ ଏଥିରେ ଜୁନିୟର ଟାଇପିଷ୍ଟ ଆଉ ଷ୍ଟେନୋଗ୍ରାଫି ପାଇଁ କେବଳ ଇଂଲିଶରେ ହିଁ ଏକ୍ଜାମ୍ ଦେବାକୁ ପଡ଼ିଥାଏ। କିନ୍ତୁ ଜୁନିୟର କ୍ଲର୍କ ପାଇଁ 3ଟି ପେପର ଏକ୍ଜାମ୍ ଦେବାକୁ ପଡ଼ିଥାଏ, ଯେଉଁଟାକି ଇଂଲିଶ ପେପର ସବୁଥିରେ କମନ୍ ଅଛି ଏବଂ ସେ ଗୋଟିଏ ପେପର ହିଁ ସମସ୍ତେ ଆଟେଣ୍ଡ କରିଥାନ୍ତି। ତାଦ୍ୱାରା ଆପଣ ଯେଉଁ ମାର୍କ ସିକ୍ୟୁର କରିବେ, ଯଦି ଟାଇପିଂ ଟେଷ୍ଟ ପାଇଁ ପକାଇଥିବେ, ଜୁନିୟର ଟାଇପିଷ୍ଟ ପୋଷ୍ଟ ପାଇଁ ପକାଇଥିବେ, ତାହେଲେ ସେଇ ମାର୍କ ହିଁ କାଲକୁଲେସନ୍ ହୋଇଥାଏ। ଜୁନିୟର ଷ୍ଟେନୋଗ୍ରାଫି ପାଇଁ ଯଦି ପକାଇଥିବେ ତାହେଲେ କେବଳ ସେଇ ଗୋଟିଏ ପେପର ଆପଣ ଏକ୍ଜାମ୍ ଦେବେ, କିନ୍ତୁ ତା'ର ମାର୍କ ଆଧାରରେ 3ଟି ଯାକ ପୋଷ୍ଟ ପାଇଁ ଆପଣଙ୍କୁ ସିଲେକ୍ଟ କରାଯାଇପାରିବ। ମୋର ଆଶା ଏଇ ଇନଫର୍ମେସନ୍ଟି ଆପଣ ଆଗରୁ ଜାଣିନଥିବେ। ଆଉ ଯଦି ଆପଣମାନଙ୍କୁ ଭଲ ଲାଗୁଛି ମୋ ଚ୍ୟାନେଲକୁ ଫଲୋ। ଅନେକ ଗୁଡ଼ିଏ କଥା ଅଛି ଯେଉଁଟାକି କୋର୍ଟ କ୍ଲର୍କକୁ ନେଇକି ଏକ୍ଜାମ୍ ପାଟର୍ନ, ସିଲାବସ୍ କ'ଣ ରହିବ, ଏକ୍ଜାମ୍ରେ କ୍ୱେଶ୍ଚିନ୍ କ'ଣ ଆସିଥାଏ, ମୁଁ ଆପଣଙ୍କୁ ସମସ୍ତ କଥା ଏଥିରେ ଡିସ୍କସ୍ କରିବି। ଯଦି ଭିଡ଼ିଓଟି ଆପଣମାନଙ୍କ ପାଇଁ ମୂଲ୍ୟବାନ ହୋଇଥାଏ ତାହେଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରନ୍ତୁ। ଧନ୍ୟବାଦ। ରହିଲି। ନମସ୍କାର।